ରୋଚକ ମୋଡ଼ରେ ରେଳ ରାଜନୀତି। ବିଜେଡି ବିଜେପିର ତୁ ତୁ ମେ ମେ ଭିତରେ ବିତର୍କର ନୂଆ ଟ୍ରେଣ୍ଡ। ଯଦି ଦମ ଅଛି ଆପଣମାନଙ୍କର, ଦୟାକରି ଆପଣ ଡିବେଟ୍ ପାଇଁ ଆସିବେ, ଆମେ ପ୍ରସ୍ତୁତ ଅଛୁ। ବିଜେଡିର ଏହି ଆହ୍ୱାନକୁ 24 ଘଣ୍ଟା ନ ପୂରୁଣୁ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଖୋଲା ବିତର୍କ ଲାଗି ଶାସକ ଦଳକୁ ଦେଲା ଆହ୍ୱାନ। ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରମାଣ ଧରି ବିଜେଡି ନେତାଙ୍କ ଉପରେ ବର୍ଷିଲେ ବିଜେପିର 2 ସାଧାରଣ ସମ୍ପାଦକ। ଭୁଲ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଶାସକ ଦଳ ଦିନରେ ଲଣ୍ଠନ ଦେଖାଇବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଏହା ସହ ସେ କହିଛନ୍ତି 14,000 କୋଟି ନୁହେଁ, ବରଂ ଏହି 6-7 ବର୍ଷ ଭିତରେ ଓଡ଼ିଶାକୁ ଆସିଛି 36,000 କୋଟିର ରେଳ ଅନୁଦାନ। ମାତ୍ର ରାଜ୍ୟରେ ରେଳ ବିକାଶ ନ ହୋଇପାରିବାର କାରଣ ଜମି ଅଧିଗ୍ରହଣ, ଆଇନ ଶୃଙ୍ଖଳା, ଫରେଷ୍ଟ କ୍ଲିୟରାନ୍ସ ଭଳି ସମସ୍ୟାକୁ ସରକାର ସମାଧାନ ନ କରିବା, ଆଉ ଏଥିପାଇଁ ସିଧାସଳଖ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ଗୋଲ। ସେହିପରି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସମନ୍ତ ସିଂହାର କହିଛନ୍ତି, ରେଳ ଅନୁଦାନ ଲାଗି ଧନ୍ୟବାଦ ଦେବା ବଦଳରେ ବ୍ରିଟିଶ ସହ ତୁଳନା କରି ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିଛି ବିଜେପି। ଯୋଉ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳର ବନ୍ଧୁମାନେ କରିଥିଲେ ବିଭିନ୍ନ ପ୍ରକଳ୍ପ ଅନୁଯାୟୀ ତର୍କର ଆହ୍ୱାନ କରୁଥିଲେ, ମୁଁ ତ ତାଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି। ମାଷ୍ଟର କ୍ୟାଣ୍ଟିନ ଛକର ଘୋଡ଼ା ପାଖକୁ ଆପଣ ଆସନ୍ତୁ, ଉପରେ ବସନ୍ତୁ ବା ତଳେ ଠିଆ ହୁଅନ୍ତୁ, ମୁଁ ବାହାରେ ଛିଡ଼ା ହେବି, ଗୋଟିଏ ଗୋଟିଏ ପ୍ରକଳ୍ପର ହିସାବ ମୁଁ ଆପଣଙ୍କୁ ମାଗିବି, ଆପଣ ଦେବେ। ମୋଦି ସରକାରଙ୍କର ଏ ଯେଉଁ ଐତିହାସିକ ଅନୁଦାନ ଲାଗି ତାଙ୍କୁ ଧନ୍ୟବାଦ ଦେବା ଜାଗାରେ ତାଙ୍କୁ ବ୍ରିଟିଶ ଶାସନ ସହିତ ତୁଳନା କଲେ, ଓଡ଼ିଶାରୁ ଖଣିଜ ପଦାର୍ଥ ରେଳବାଇ ଯୋଗେ ଲୁଟି ନେଇ ଯାଉଛନ୍ତି କେନ୍ଦ୍ର ସରକାର ବୋଲି ଏ ଯେଉଁ ଲାଞ୍ଛନା ଲଗେଇଲେ, ତା ପାଇଁ ଆମେ ମୋଦି ସରକାରଙ୍କୁ ତରଫରୁ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଶାସକ ବିଜୁ ଜନତା ଦଳକୁ ଭର୍ସନା କରୁଛୁ। ସେପଟେ ବିଜେପିକୁ ପୁଣି ଥରେ କାଉଣ୍ଟର ଆଟାକ୍ କରିଛି ବିଜେଡି। ବିଧାୟକ ଅମର ଶତପଥୀ କହିଛନ୍ତି, ଉପା କି ଏନ୍ଡିଏ କଥା ପଡ଼ିନି, ଓଡ଼ିଶାର ଆବଶ୍ୟକତା କଥା କହୁଛୁ। ଉପା ହେଉ କି ଏନ୍ଡିଏ ହେଉ, ଓଡ଼ିଶାକୁ ପୂର୍ବରୁ ଯେପରି ଅବହେଳା ହେଉଥିଲା ଏବେ ବି ସେମିତି ହେଉଛି। ଅନ୍ୟପଟେ କଂଗ୍ରେସର ମତ ବିଜେଡି ବିଜେପିଙ୍କ ସୌତୁଣି କଳିରେ ବଳି ପଡ଼ୁଛି ରାଜ୍ୟ। ଯଦି ବିଜେଡି ଓ ବିଜେପି ଖୋଲା ବିତର୍କକୁ ଡାକନ୍ତି ତେବେ ମୁଁ ଯିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଉପା ସରକାର କଥା ନାହିଁ, ଓଡ଼ିଶାର ଆବଶ୍ୟକତା ଉପରେ କହିବି, ଉପା ହଉ ଏନ୍ଡିଏ ହଉ, ଓଡ଼ିଶାକୁ ଯେଉଁଭଳି ଭାବରେ ଦେଖିବା କଥା ଅବହେଳା ସେମାନେ କରୁଥିଲେ, ଏଥିରେ ମଧ୍ୟ ସେହି ଧାରାରେ କୌଣସି ବ୍ୟତିକ୍ରମ ହେଉନାହିଁ, ତା'ର ପୁନଚ୍ଛେଦ ପଡ଼ିନାହିଁ। ଇଏ ବିଜେପି ବିଜେଡ଼ି ଦି ସୌତୁଣୀ କଳିରେ ରାଜ୍ୟ ଅବହେଳା ହେଉଛି। ଏବଂ ଯେଉଁ କଥା କୋରାପୁଟରେ ବେଗନ ଫ୍ୟାକ୍ଟ୍ରି ହେବାର ଥିଲା, ତାକୁ ବି କେନ୍ଦ୍ର ସରକାର 5-7 ବର୍ଷ ଭିତରେ ଟଙ୍କାଟିଏ ମଧ୍ୟ ଦେଇନି। ରେଳ ଅନୁଦାନକୁ ନେଇ ଚାଲିଥିବା ବିବାଦର ଏହି ବାଦୀପାଲା ଭିତରେ ରାଜ୍ୟକୁ ବିଗତ 7 ବର୍ଷ ଭିତରେ କେତେ ଅର୍ଥ ଆସିଛି ତା ଉପରେ ନଜର ପକାନ୍ତୁ। ପୂର୍ବତଟ ରେଳବାଇର ତଥ୍ୟ ଅନୁଯାୟୀ 2015-16 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିଛି 2,514 କୋଟି ଟଙ୍କା। 2016-17 ଆର୍ଥିକ ବର୍ଷରେ 4,682 କୋଟି। 2017-18 ଆର୍ଥିକ ବର୍ଷରେ 5,102 କୋଟି। 2018-19 ଆର୍ଥିକ ବର୍ଷରେ 5,252 କୋଟି। 2019-20 ଆର୍ଥିକ ବର୍ଷରେ 5,993 କୋଟି। 2020-21 ଆର୍ଥିକ ବର୍ଷରେ 5,769 କୋଟି। 2021-22 ଆର୍ଥିକ ବର୍ଷରେ 6,995 କୋଟି। ଯେତେବେଳେ କି ଏହି 21-22 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମାଗିଥିଲେ 7,200 କୋଟି ଟଙ୍କା, ତେବେ ପ୍ରଶ୍ନ, ରାଜ୍ୟ ସରକାରଙ୍କ ଡିମାଣ୍ଡ ଅନୁଯାୟୀ ରେଳ ଅନୁଦାନ ଆସୁଥିଲେ ବି କାହିଁକି ପ୍ରତିକ୍ରିୟାଶୀଳ ହେଉଛି ଶାସକ ଦଳ? ଏହା ପଛରେ ଶାସକ ଦଳର ପ୍ରୋପଗଣ୍ଡା ପଲିଟିକ୍ସ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ, ଅର୍ଗସର
ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।